ଦଳର ଯେଉଁ ନିଷ୍ପତ୍ତି ଆମର ପ୍ରତି ମଣ୍ଡଳରେ ଏ କାର୍ଯ୍ୟକ୍ରମ ରହିଛି ଯେଉଁଟାକି ଏଠୁ ଆମେ ପଞ୍ଚାୟତ ସମ୍ମିଳନୀ ପଞ୍ଚାୟତରୁ ବୁଥ୍ ତେଣୁ ଲୋକମାନଙ୍କ ପାଖରେ ତଳେ କିଭଳି ଭାବରେ ପହଞ୍ଚିବୁ ସେ ବାବଦରେ ମୁଁ ସବୁ ପ୍ରକାର ଯୋଜନା ସବୁ ପ୍ରକାର ଏ ଯେଉଁ ଗରିବ କଲ୍ୟାଣ ଯୋଜନା 9 ବର୍ଷ ବୃତ୍ତି ଭିତରେ ଯାହା କରାଯାଇଛି ଲୋକମାନେ କିଭଳି ଭାବରେ ଉପକୃତ ହେଉଛନ୍ତି ନା ନାହିଁ କେଉଁଠି କ'ଣ ଅସୁବିଧା ରହୁଛି ଲୋକମାନେ ବହୁ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି ଏ ବାବଦରେ ଲୋକଙ୍କୁ ସଚେତନ କରାଇବା ଏବଂ ଲୋକଙ୍କ ପାଖରେ ଏସବୁ ଯୋଜନାର ସଫଳତା ପହଞ୍ଚାଇବା ଏ ହେଉଛି ବର୍ତ୍ତମାନ ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଗରିବ କଲ୍ୟାଣ ସେବା ଏବଂ ସୁଶାସନ ବର୍ଷ ଭାବେ ସାରା ଭାରତବର୍ଷରେ ପାଳନ କରାଯାଉଛି ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ମଣ୍ଡଳରେ ପ୍ରତ୍ୟେକ ବୁଥ୍ରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ସାଧାରଣ ଲୋକମାନଙ୍କ ପାଖରେ 9 ବର୍ଷର ମୋଦି ସରକାରଙ୍କର ଯେଉଁ ବିକାଶର ଯୋଜନା ଗରିବ କଲ୍ୟାଣର ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଯୋଜନା କରାଯାଇଛି ଆଜି ଗୋପାଳପୁରର ମଣ୍ଡଳ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏଠୁ କାର୍ଯ୍ୟକର୍ତ୍ତାମାନେ ନିଜକୁ ତିଆରି କରିବେ ଏବଂ ଯେଉଁ କଥାକୁ ଶୁଣିଲେ ସେ କଥାକୁ ନେଇକି ନିଜ ଅଞ୍ଚଳରେ ନିଜ ଗାଁରେ ନିଜ ବୁଥ୍ ପର୍ଯ୍ୟନ୍ତ ପହଞ୍ଚିବେ ଏ ବାର୍ତ୍ତା ଆଜି ତାଙ୍କୁ ଦିଆଯାଇଛି ଏବଂ ବିଶେଷ ଭାବରେ କହିବାକୁ ଗଲେ ବାଙ୍କି ଅଞ୍ଚଳରେ ବିଜୁ ଜନତା ଦଳର ଯେଉଁ ଭ୍ରଷ୍ଟାଚାର ଯେଉଁ ଦୁର୍ନୀତିର ଶାସନ ଚାଲିଛି ସେ କଥାକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଗାମୀ ଦିନରେ ଦୃଢ଼ ହସ୍ତରେ ଦମନ କରିବା ପାଇଁ ନିଜକୁ ତିଆରି କରିବା ପାଇଁ ଆଜି ଯେଉଁ ବାର୍ତ୍ତା ନେଇକି ଯାଇଛନ୍ତି ସେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋପାଳପୁର ମଣ୍ଡଳରେ କାର୍ଯ୍ୟକାରୀ ହେବ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଯେଉଁ ଲଢ଼େଇ ସେ ନିଶ୍ଚିତ ଭାବରେ ସାଧାରଣ ଲୋକ ଦେଖିବେ ଏବଂ ବାଙ୍କି ପ୍ରତି ଯେଉଁ ମାନେ ବୈମାତ୍ରିକ ମନୋଭାବ ଏ ଅଞ୍ଚଳର ଯେଉଁମାନେ ନେତୃତ୍ୱ ନେଇଛନ୍ତି ଯେଉଁଭଳି ଭାବରେ ପୋଷଣ କରିଛନ୍ତି ତାଙ୍କ ବିରୁଦ୍ଧରେ ଆମର ଲଢ଼େଇ ଇଏ ଜାରି ରହିବ।